ଜୟ ଜଗନ୍ନାଥ ଭାଇମାନେ। ଆମେ ରାତିରେ ବସିଥିଲୁ ସବୁ ବକ୍ସ ଆଣିବାକୁ ଯିବା ପାଇଁ। ବକ୍ସ ଆଣିଲେ କାଲି ସକାଳେ ଗଣେଶ ପୂଜା ହେବ ବୋଲି। ଆଉ ସବୁ ଭାଇମାନେ ବି ଥିଲେ, ମୁଁ ବି ଥିଲି। ବକ୍ସ ଆଣିବାକୁ ଯିବୁ ବୋଲି ସବୁ ବାହାରିଥିଲୁ। ତାପରେ ତା ପରଦିନ ରାତି ହେଇଯାଇଥିଲା। ରାତି 2ଟାରେ ସାନୁ ଭାଇ ଆମର ବସି ଘୁମଉଥିଲେ। ଘୁମେଇ ଘୁମେଇ ବି ଢଳି ଯାଉଥିଲେ, ବେଳେବେଳେ ଢଳି ବି ଯାଉଥିଲେ। ଆଉ ଏମିତି ସାନୁ ଭାଇ ଢଳେଇ ଢଳେଇ ସକାଳ ହେଇଗଲା। ସକାଳ ହେଲେ ପିଲାମାନେ ଆସିଲେ, ଆଉ ଗଣେଶ ବି ଆସିଯାଇଥିଲେ, ବକ୍ସ ବି ଆସିଯାଇଥିଲା। ବହୁତ ପିଲାମାନଙ୍କ ମଧ୍ୟରେ ବହୁତ ଖୁସି ଚାଲିଥିଲା। ସବୁ ବଡ଼ ଭାଇ ସାନ ଭାଇମାନେ ବି ଆସୁଥିଲେ ଧୀରେ ଧୀରେ, ବକ୍ସ ବାଜୁଥିଲା ଆଉ ଛୋଟ ପିଲାମାନେ ବହୁତ ଖୁସି ଥିଲେ। ସକାଳ ହେଇଗଲା ଭାଇମାନେ, ଭାଇନା ଆସିଲେ। ଭାଇନା ବି ବହୁତ ଖୁସି ଥିଲେ ଯେ ଆମର ପୂଜା ହେବ ବୋଲି। ତାପରେ ପୂଜା ଆରମ୍ଭ ହେଇଯାଇଥିଲା। ତାପରେ ମୋ ଦାଦା ଯିଏ ହେବେ ସେ କର୍ମରେ ବସିଥିଲେ, ଆଉ ଆମର ବଡ଼ ଭାଇ ଜଣେ ଗାଡ଼ି ନେଇକି ଯାଉଥିଲେ। ଭାଇଙ୍କି ଡକା ହେଲା ଆସ ବୋଲି, ଭାଇ ପଛରେ ଆସିଲେ, ଏବେ ଲେଟ୍ କଲେ ଆସିବାରେ। ଆଉ ସବୁ ଭାଇମାନେ ବି ଥିଲେ, ସବୁ ଭାଇମାନେ ବି ଏଇଠି ଥିଲେ। ଘଣ୍ଟ ହୁଳହୁଳି ଦେଇ ଚାଲିଥିଲେ, ଆଉ ଛୋଟ ପିଲାମାନେ ଘଣ୍ଟ ବଜେଇକି ବହୁତ ଖୁସି ଅନୁଭବ କରୁଥିଲେ। ଏମିତି କିଛି ସମୟ ଗଲା ପରେ ପୂଜା ମନ୍ତ୍ର ସରିଲା ପରେ ତାପରେ ଖଡ଼ି ଛୁଆଁ ଆରମ୍ଭ ହୋଇଥିଲା। ଖଡ଼ି ଛୁଆଁ ପାଇଁ ଡାକୁଥିଲେ ନା ନଡ଼ିଆ, ପ୍ରଥମେ ନଡ଼ିଆ ବସିବା ପାଇଁ ନଡ଼ିଆ ସାଲୁକନା ଗୁଡ଼ିଆ ହେଲା। ତାପରେ ସମସ୍ତଙ୍କ ମୁଣ୍ଡରେ ବି ମରା ହେଲା କପଡ଼ା। ତାପରେ ଯଜ୍ଞ ସରିଲା ପରେ ଖଡ଼ି ଛୁଇଁବା ପାଇଁ ଛୋଟ ଛୁଆମାନେ ଥିଲେ, ଯାହାକି ବ୍ରହ୍ମା ବିଷ୍ଣୁ ମହେଶ୍ୱର ପାଠ ପଢ଼ୁଥିଲା। ଜଣେ ତ ଖଡ଼ି ଛୁଇଁ ସାରିଥିଲା, ଆଉ ଜଣେ ଆସିଥିଲା ଖଡ଼ି ଛୁଇଁବା ପାଇଁ। ଆଉ ସବୁ ଛୋଟ ଛୁଆମାନେ ବହୁତ ଖୁସିରେ ଧୁମଧାମରେ ପାଳନ କରିଥିଲେ। ତାପରେ ଶେଷରେ ଭୋଗ ବଣ୍ଟା ହେଉଥିଲା। ଶେଷରେ ସବୁ ସବୁ ଭାଇ ଭଉଣୀମାନେ ଏବଂ ଦାଦା ଖୁଡ଼ିମାନେ ସମସ୍ତେ ଖୁସିରେ ଭୋଗ ପାଇ ଖୁସିରେ ଭୋଗ ପାଇ ଘରକୁ ଚାଲିଲେ। ସମସ୍ତେ ବି ଭୋଗ ନେଲେ। ଲାଷ୍ଟକୁ ମୋ ଭାଗ୍ୟରେ ଗୋଟେ ନଡ଼ିଆ ପଡ଼ିଥିଲା, ମୁଁ ବି ଭୋଗ ଖାଇଲି। ଶହେ ଶହେରେ ଭୋଗ ଖାଇ ମୁଁ ବି ବହୁତ ଖୁସି। ଆଉ ସମସ୍ତେ ଭାଇମାନେ ତ ଭୋଗ ବଣ୍ଟା ସରିଲା। ତାପରେ ଏବେ ଭୋଗ ଗଲା, ସମସ୍ତଙ୍କୁ ଦିଆହେବ ଗାଁରେ। ଭୋଗ ନେଇକି ଗଲେ। ତାପରେ ଲାଷ୍ଟକୁ ଆମେ ସବୁ ରହିଗଲୁ ଛୋଟ ଛୁଆ, ଗୀତ ବଜେଇ ପୁଣି ମଜା କଲୁ। ତାପରେ ଯେଉଁ ଭାଇ ଆମର ଚାଷାତ ନେଇକି ଯାଉଥିଲେ ସେ ଭାଇ ବି ଆସି ପହଞ୍ଚିଲେ, ବହୁତ ଖୁସି ଅନୁଭବ କଲେ। ଠାକୁରଙ୍କୁ ମୁଣ୍ଡିଆ ମାରି ଶେଷରେ ଆମ ଗଣେଶ ପୂଜାଟି ଶେଷ ହେଲା। ରହୁଛି, ଜୟ।